गुरवे गौरचंद्राय राधिकाय स्तदालय कृष्णाय कृष्ण भक्ताय तद्भक्ताय नमो नमः। सर्वप्रथमे मदीय गुरुपाद पद्म नितलीला प्रविष्ट विष्णु पाद अष्टोत्तर शत श्री श्री श्रीमद भक्ति श्री रूप सिद्धांति गोस्वामी महाराज का चरण कमल रे अनंत कोटि साष्टांग दंडवत प्रणाम जनवचे। तत्पश्चात मदीय शिक्षा गुरुपाद पद्म नितलीला प्रविष्ण विष्णु पाद अष्टोदर सत श्री श्री श्रीमद भक्तिवेदांत श्रील नारायण गोस्वामी महाराज का चरण सरजरे श्रद्धा पुष्पांजलि अर्पण करुअछि। उपस्थित समस्त भक्त वृंदक चरण रे यथा योग्य प्रणाम जनवछि। आज आम मैंने श्रवण करवा जे विग्रह आम दर्शन करुचु मूर्ति, किंतु महाप्रभु जितेबले से जगन्नाथ को दर्शन करुले से कहते विग्रह न तुम्हें साक्षात ब्रजेन्द्र नंदन से विग्रह रूप से दर्शन करुनते देखुले जमी कृष्ण वृंदावन कि भाव कदम वृक्ष तले ढाई सुंदर वंशी ध्वनि करमुना कि भाव से कलकनाद से प्रवाहित होल कि भारी कुहु कुहु करुची मयूर कि भाव के करुचे तेणु सीए साक्षात कृष्ण रूप से दर्शन करुले। से आमर ओडिशार जी साखी गोपाल जी अच्छा से साखी गोपाल आगे से वृंदावन थे कि साखी देवाई गोटे मसर रास्ता सी चली चली आसिक श्री विद्यानगर से साखी देते बोली तेणु तक ना हूँ साखी गोपाल एवं यही विषय जी किंवदंती अच्छी आज आम मैंने श्रवण करवा कि आम कृष्णदास कविराज गोस्वामी यही लीला कथा कह आगे सी गोटे श्लोक द्वारा तांको स्तुति करछंती। पद्माम चलन जप प्रतिमाम स्वरूप ब्रह्मण देव ही सता गम्यहम देशम जजौ विप्रकृते अद्भुतते अहम तम साखी गोपाल महम नतोस्मि। पछने मुझसे साखी गोपाल को मु प्रणाम करुचे बोले कहीं सी ब्राह्मण देव तेणु से ब्राह्मण कथा को साखी देवाई गोटे मासर रास्ता से चली चली आसिक से साखी देते बोली तेणु से ना हूँ साखी गोपाल। से साखी गोपाल को आम समस्ते प्रणाम करुचु। जितेबले श्रीमान चैतन्य महाप्रभु बंगलारु श्री जगन्नाथ पुरी को आसवा समय रे प्रत्येक देवादेवी को दर्शन करी जितेबले सीए साखी गोपाल को सी आसिले से साखी गोपाल को दर्शन करी बोले प्रेमावेश नृत्य गीत कैल कतक्षण आविष्ट हया कैल गोपाल दर्शन। से साखी गोपाल को दर्शन करले सुंदर सुंदर श्लोक स्तुति करले एवं से प्रेम से आविष्ट हो गले कहीं से निजे कृष्ण ही श्री चैतन्य महाप्रभु रूप से कलियुगरे राधा भाव दूत सुबलितम नवमी कृष्ण स्वरूप कि भली भाव से राधाराणी कृष्ण प्रेम को आस्वादन करेणु से आस्वादन करने कलियुगरे कृष्ण निजे राधाराणी भाव अंग कांति नहीं करेणु कृष्ण एत सुंदर एते सुंदर कृष्ण निजे कृष्ण को दर्शन कर सही प्रेम आविष्ट होकर स्तुति करले एवं एक कथाटी श्री नित्यानंद प्रभु निजे मुहरे से साखी गोपाल कथा शुणी बोले पूर्वे विद्यानगर दुईत ब्राह्मण तीर्थयात्रा करिवारे दुही कैल गमन। थरे विद्यानगर रे दुईटी ब्राह्मण रहुथिले जणे हेले वृद्ध ब्राह्मण आउ जणे हेले युवक ब्राह्मण दुई जण तीर्थयात्रा पई गमन करिले एवं जेते तीर्थयात्रा प्रयाग गोदावरी सरस्वती समस्त तीर्थों को दर्शन करिकरि से मथुरा रे आसी विश्राम घाट रे सेठी भगवान को द्वारकाधीश को दर्शन करले कृष्ण कर जन्मस्थान दर्शन करले एवं सेठी गोविंद गोपीनाथ मदन मोहन को दर्शन करले
ଏବଂ ସେଠେଇ ଯେ ବାହାର ଯେ ବନ ଅଛି ସେ ବାହାର ବନକୁ ଦର୍ଶନ କରିକରି ସେଠି ବୃନ୍ଦାବନରେ ସେଠି ଯେ ଗୋପାଳ ଥିଲେ ସେଇ ଗୋପାଳ ମନ୍ଦିରରେ ଆସିକରି ଚାରି ଦିନ ସେଇ ମନ୍ଦିରରେ ରହିଲେ ବୋଲେ କାହିଁକି ସେ ଗୋପାଳ ଦର୍ଶନ କରିକରି ତାଙ୍କ ରୂପରେ ସେ ମୁଗ୍ଧ ହୋଇଗଲେ ଏତେ ସୁନ୍ଦର ଗୋପାଳ ଯେତେବେଳେ ସେ ଚାରି ଦିନ ସେଇ ମନ୍ଦିରରେ ବିତେଇଲେ ଯେ ବୃଦ୍ଧ ବ୍ରାହ୍ମଣ ଥିଲେ ସେ ସନ୍ତୁଷ୍ଟ ହୋଇକରି ସେ ଛୋଟ ଯିଏ ବ୍ରାହ୍ମଣ ଥିଲେ ଯୁବକ ବ୍ରାହ୍ମଣକୁ କହିଲେ ବୋଲେ ଦେଖ ଯଦି ତୁ ନ ହେଇଥାନ୍ତୁ ମୋ ପକ୍ଷରେ ଏତେ ତୀର୍ଥଯାତ୍ରା କରିବା ସମ୍ଭବ ହେଇନଥାନ୍ତି ତୁ ଏତେ ସେବା କରିଲୁ ପୁତ୍ର ମଧ୍ୟ ଏତେ ସେବା କରନ୍ତିନି ତେଣୁ ତୋ ପ୍ରତି ମୁଁ ବହୁତ ସନ୍ତୁଷ୍ଟ ହେଇଛି ତେଣୁ ମୁଁ ଚାହୁଁଛି ମୋର ଘରେ ଗୋଟେ ସୁନ୍ଦର ଝିଅ ଅଛି ସେ ଝିଅଟାକୁ ତୁମ ସାଙ୍ଗରେ ବିବାହ ଦେବା ପାଇଁ ମୁଁ ଚାହୁଁଛି ସେହି ସମୟରେ ସେ ଯେଉଁ ଛୋଟ ବ୍ରାହ୍ମଣ କହିଲେ ବୋଲେ ବ୍ରାହ୍ମଣ ଦେବତା ଆପଣ ହେଲେ ବ୍ରାହ୍ମଣ ଦେବତା ବ୍ରାହ୍ମଣଙ୍କର ସେବା କରିଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ପୁତ୍ର ଧନ ସମ୍ପତ୍ତି ସବୁକିଛି ଲାଭ ହୁଏ ତେଣୁ ଏଇ ବୁଦ୍ଧିରେ ମୁଁ ଆପଣଙ୍କୁ ସେବା କରିଛି ଆପଣଙ୍କର ଝିଅକୁ ବିବାହ କରିବା ପାଇଁ ମୁଁ ସେବା କରିନି ଆପଣଙ୍କର କିନ୍ତୁ ଆପଣ କ'ଣ ବୋଲେ ମହାକୁଲିନୀ ତୁମି ବିଦ୍ୟା ଧନାଦି ପ୍ରବୀଣ ଆମି ଅକୁଲିନୀ ଆର ଧନ ବିଦ୍ୟାହୀନ ଆପଣ ଯିଏ କହୁଛନ୍ତି ମୋତେ ଆପଣ ଝିଅଙ୍କୁ ଦେବେ ଆପଣ ତ କୁଲିନ ପଣ୍ଡିତ ଏବଂ ଧନୀ ମୁଁ ତ ହେଲି ନିର୍ଦ୍ଧନ ଏବଂ ଦୁଇ ଜଣ ଯଦ୍ୟପି ବ୍ରାହ୍ମଣ ଆପଣ ହେଲେ ଶ୍ରେଷ୍ଠ ବ୍ରାହ୍ମଣ କୁଳରେ ଜନ୍ମ ମୁଁ ହେଲି ଛୋଟ ବ୍ରାହ୍ମଣ କୁଳରେ ଜନ୍ମ ତେଣୁ ଏଇ ବିଷୟରେ ଆପଣ ପରିବାରମାନେ ରାଜି ହେବେନି ମୋ ସାଙ୍ଗରେ ବିବାହ ଦେବା ପାଇଁ ସେ ଉଦାହରଣ ଦେଲେ ବୋଲେ ରୁକ୍ମିଣୀର ପିତା ଭୀଷ୍ମ ତାହା ତେ ପ୍ରମାଣ ତାସବାର ସନ୍ମତି ବିନା ନହେ କନ୍ୟାଦାନ ଉଦାହରଣ ଦେଲେ ଯେଭଳି ଭାବରେ ଭୀଷ୍ମଙ୍କ ରାଜା ତାଙ୍କର ଝିଅ ରୁକ୍ମିଣୀକୁ କୃଷ୍ଣଙ୍କ ସାଙ୍ଗରେ ବିବାହ ଦେବା ପାଇଁ ଚାହୁଁଥିଲେ କିନ୍ତୁ ତାଙ୍କର ଯିଏ ପୁଅ ରୁକ୍ମୀ ସିଏ ଚାହୁଁନଥିଲେ ତେଣୁ ଏଇ ବିଷୟ ନେଇକରି ବହୁତ ଝଗଡ଼ା ହେଇଛି ବହୁତ ଅଶାନ୍ତି ହେଇଛି ତେଣୁ କୌଣସି ଦରକାର ନାହିଁ ଆପଣ କନ୍ୟା ମୋତେ ଦେବା ପାଇଁ ସେହି ସମୟରେ ପୁଣି ସେଇ ବଡ଼ ବିପ୍ର କହିଲେ ବୋଲେ ଝିଅଟା ତାହେଲେ ମୋର ମୁଁ ତ କହୁଛି ଝିଅଟାକୁ ତୁମ ସାଙ୍ଗରେ ବିବାହ ଦେବି ତେଣୁ ଆଜି ଏଇ ଗୋପାଳଙ୍କୁ ସାକ୍ଷୀ କରିକିରି ମୁଁ କହୁଛି ମୋର ଝିଅଟା ତୁମକୁ ମୁଁ ଅର୍ପଣ କରିଲି ସେହି ସମୟରେ ଛୋଟ ବ୍ରାହ୍ମଣ କହିଲେ ଯେତେବେଳେ ଆପଣ ଘରକୁ ଯିବେ ଯଦି ପରିବାରମାନେ ରାଜି ନ ହେବେ ତାହେଲେ କ'ଣ ହେବ ସେମାନେ ଯଦି ରାଜି ନ ହେବେ କ'ଣ ହେବ ବୋଲେ କୌଣସି ଚିନ୍ତା ନାହିଁ ମୁଁ ନିଶ୍ଚିନ୍ତ ରୂପରେ ମୁଁ କନ୍ୟାଟାକୁ ମୋ ସାଙ୍ଗରେ ବିବାହ ଦେବି ତେଣୁ ଯେତେବେଳେ ସେ ଦୁଇ ଜଣ ବିପ୍ର ଫେରିଲେ ଫେରିବା ସମୟରେ ବଡ଼ ବିପ୍ର ତାଙ୍କର ପରିବାରମାନଙ୍କୁ ଡାକିକି ଗୋଟେ ମିଟିଂ କରିଲେ ବୋଲେ ଦେଖ ମୁଁ ଯେ ତୀର୍ଥଯାତ୍ରା ପାଇଁ ଯାଇଥିଲି ଏଇ ଛୋଟ ବିପ୍ର ନହେଲେ ମୋର ତୀର୍ଥଯାତ୍ରା ସମ୍ଭବ ହେଇନଥାନ୍ତା ତେଣୁ ମୁଁ ଭଗବାନଙ୍କର ସାକ୍ଷୀ କରିକିରି ମୋର ଝିଅଟାକୁ ତାଙ୍କୁ ମୁଁ ଅର୍ପଣ କରିଛି ଶୁଣିବା ସଙ୍ଗେ ସଙ୍ଗେ ତାଙ୍କର ଯିଏ ପୁଅ ତାଙ୍କର ଯିଏ ସ୍ତ୍ରୀ ଥିଲେ କହିଲେ ଆପଣ ଜାଣିନାହାନ୍ତି ଆମେ ଉଚ୍ଚକୂଳର ବ୍ରାହ୍ମଣ ଯଦି ତାଙ୍କୁ ଆପଣ ଝିଅ ପ୍ରଦାନ କରିବୁ ଆମେ ବିଶ୍ୱ ଖାଇକିରି ମରିଯିବୁ ତାଙ୍କର ଯିଏ ପରିବାର ଲୋକମାନେ କହିଲେ ତୁମକୁ ଆମେ ପରିତ୍ୟାଗ କରିଦେବୁ ଏଇଟା କିଭଳି ସମ୍ଭବ ହୁଏ ବଡ଼ ବ୍ରାହ୍ମଣ କହିଲେ ମୁଁ ତ ସାକ୍ଷୀ ଗୋପାଳଙ୍କୁ ସାକ୍ଷୀ ଦେଇକରି ତାଙ୍କୁ ବିବାହ ଦେଇଛି ସେ କହିଲେ ପଥର କେବେ ହେଲେ କଥା କୁହନ୍ତି ପଥର କେବେ ହେଲେ ସାକ୍ଷୀ ଦିଅନ୍ତି ଯଦି ଆପଣ ଯଦି ସେଇ ବ୍ରାହ୍ମଣ ଆସିକରି କିଛି କୁହେ ତୁମେ ଏତିକି ଟିକିଏ କହିଦେବ ମୁଁ କହିଛି କ'ଣ ନ କହିଛି ମୋର କିଛି ସ୍ମରଣ ନାହିଁ ତାପରେ ଯାହା କିଛି ହେବ ଆମେ କରିଦେବୁ ଯେତେବେଳେ କିଛି ଦିନ ବ୍ୟତୀତ ହେଲା ଛୋଟ ବିପ୍ର ଥରେ ଆସିକରି ବଡ଼ ବିପ୍ରଙ୍କୁ କହିଲେ ଆପଣ କହିଥିଲେ ତୁମର ଝିଅକୁ ମୋ ସାଙ୍ଗରେ ବିବାହ ଦେବା ପାଇଁ ଆପଣ ଆସିକରି ମନ କିଭଳି ହେଇଗଲେ ଯେତେବେଳେ ଏଇ କଥା କହିଲେ ସେହି ସମୟରେ ତାଙ୍କ ପୁଅ ଆସିକରି କହିଲେ ବୋଲେ ଦୁଷ୍ଟ ମୋ ବାପାଙ୍କ ପାଖରେ ବହୁ ଧନ ସମ୍ପତ୍ତି ଥିଲା ବାପାଙ୍କୁ ଧୁଧୁରା ଖୋଇକରି ତୁମେ ପାଗଳ କରି ତାଙ୍କର ସମସ୍ତ ପଇସାକୁ ଅପହରଣ କରି ନେଇଛ ପୁଣି ଆମ ଭଉଣୀ ସାଙ୍ଗରେ ବିବାହ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ଠେଙ୍ଗା ନେଇକରି ତାଙ୍କୁ ତଳିଦେଲେ ଯେତେବେଳେ ସେ ତଳିଦେଲେ ସେହି ସମୟରେ ଛୋଟ ବିପ୍ର ଗ୍ରାମ ପଞ୍ଚାୟତକୁ ଡାକିଲେ ଡାକିକିରି ସେ ସମସ୍ତ କଥା କହିଲେ ଯେତେବେଳେ କଥା କହିଲେ ସେହି ସମୟରେ ୟାଙ୍କୁ ଡକାଗଲା ବଡ଼ ବିପ୍ର ତାଙ୍କର ପରିବାରଙ୍କୁ
ଖାଲି ଇଏ ଯାହା କହୁଛି କ'ଣ ସତ କହୁଛି, ଆପଣ ଦିଅଙ୍କୁ ସାକ୍ଷୀ କରିକିରି ଆପଣ ଝିଅ ଆଙ୍କ ସାଙ୍ଗରେ ବିବାହ କରିବା ପାଇଁ ଆପଣ ପ୍ରତିଜ୍ଞା କରିଥିଲ, ସେହି ସମୟରେ ବଡ଼ ବିପ୍ରକିନ୍ତୁ ହୃଦୟରେ ଚାହୁଁଛନ୍ତି ମୁଁ ଦିଅଙ୍କୁ ତ ସାକ୍ଷୀ କରିକିରି ଆସିଛି, ତ ମୋତେ ତ ପାପ ଲାଗିବ, କିନ୍ତୁ ତାଙ୍କର ପରିବାରରେ ପରିବାରର ଅସନ୍ତୁଷ୍ଟ କାରଣ ହେତୁ ସେମାନେ କହିଲେ ମୋର କିଛି ମନେ ନାହିଁ ମୁଁ କ'ଣ କହିଛି ନ କହିଛି। ସେହି ସମୟରେ ତାଙ୍କ ପୁଅମାନେ ସେହି ସୁଯୋଗ ପାଇକିରି କହିଲେ ଠିକ୍ ଅଛି, ଯଦି ସେହି ସାକ୍ଷୀ ଗୋପାଳକୁ ତୁମେ ସାକ୍ଷୀ କରିକିରି ଆସିଛ, ସିଏ ଯଦି ଆସିକିରି ଏଠି ସାକ୍ଷୀ ଦେବେ ତେବେ ଆମ ଭଉଣୀ ସଙ୍ଗେ ବିବାହ କରିବ। କିନ୍ତୁ ଛୋଟ ବିପ୍ରର ଇଏ ବିଶ୍ୱାସ ଥିଲା, ନିଶ୍ଚିନ୍ତ ରୂପରେ ସେ ସାକ୍ଷୀ ଗୋପାଳ ସାକ୍ଷୀ ଦେବା ପାଇଁ ଆସିବେ। ବଡ଼ ବିପ୍ର ମଧ୍ୟ ମନେ ମନରେ ପ୍ରାର୍ଥନା କରିଛନ୍ତି, ଠାକୁର ଆପଣଙ୍କୁ ତ ମୁଁ ସାକ୍ଷୀ କରିକିରି କହିଛି, ଆପଣ ଆସିକି ମୋର ଲାଜ ନିଶ୍ଚିନ୍ତ ରୂପରେ ରକ୍ଷା କରିବ। ସେ ଛୋଟ ବିପ୍ର ପୁଣି ସେ ଚାଲି ଚାଲିକିରି ବିଦ୍ୟାନଗରରୁ ଗଲେ ବୃନ୍ଦାବନକୁ, ଏବଂ ସେ ଗୋପାଳକୁ କହିଲେ ବୋଲେ ପ୍ରଭୁ ଆପଣଙ୍କୁ ସାକ୍ଷୀ କରିକିରି ବଡ଼ ବିପ୍ର ତାଙ୍କ ଝିଅଙ୍କୁ ମୋତେ କନ୍ୟାଦାନ କରିଥିଲେ, କିନ୍ତୁ ସେଠେଇ ଯାଇକିରି ପରିବାରଙ୍କର ଦବାବରେ ଆସିକିରି ସିଏ ବିବାହ ଦେଉନାହାନ୍ତି, କିନ୍ତୁ ସିଏ ତ ଚାହୁଁଛନ୍ତି କିନ୍ତୁ ତାଙ୍କର ପରିବାରମାନେ ଚାହୁଁନାହାନ୍ତି, ତେଣୁ ଆପଣଙ୍କୁ ଯାଇକିରି ସେଠି ସାକ୍ଷୀ ଦେବାକୁ ହେବ। ସେହି ସମୟରେ ଗୋପାଳ ନିଜ କଥା କହୁଛନ୍ତି, ବୋଲେ ତୁମେ କେବେ ହେଲେ ଶୁଣିଛ ଦିଅ ଚାଲନ୍ତି କେବେ ହେଲେ, ବୋଲେ ଯଦି ଚାଲନ୍ତିନି ଦିଅ କହୁଛନ୍ତି କେମିତି, କିନ୍ତୁ ଆପଣ କଥା କହୁଛନ୍ତି ଆପଣଙ୍କୁ ଚାଲିକିରି ଯିବାକୁ ହେବ, ନତୁବା ବଡ଼ ବିପ୍ରଙ୍କର କଥା ମୋର କଥା ଅସତ୍ୟ ହେଇଯିବ ସେଠି। ଦିଅ କହିଲେ ଠିକ୍ ଅଛି, ସେଠି ତୁମେ ସଭାକୁ ଡାକ, ସଭା ଡାକିକିରି ସେହି ସମୟରେ ମୁଁ ନିଜେ ପ୍ରକଟ ହେଇକିରି ସେଠି ସାକ୍ଷୀ ଦେବି। ବୋଲେ ନା ତା ହେବନି, ମୋ ସାଙ୍ଗରେ ଚାଲି ଚାଲିକିରି ଯିବାକୁ ହେବ। ବୋଲେ ଠିକ୍ ଅଛି, ମୁଁ ଚାଲି ଚାଲିକିରି ଯିବି, ଏତେ ଦୂର ରାସ୍ତା ଯିବି, ମୋତେ ଗୋଟେ ସେରେ ଚାଉଳର ଖେଚାଳି ତିଆରି କରି ଖୁଆନ୍ତୁ। ତାଙ୍କୁ ସେ ଖେଚାଳି ତିଆରି କରିଲେ, ଦିଅଙ୍କୁ ଅର୍ପଣ କରିଲେ, ଦିଅ ଖାଇବା ପରେ କହିଲେ ଠିକ୍ ଅଛି ଚାଲ ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ମୁଁ ଯେତେବେଳେ ଯିବି ତୁମର ପଛରେ ପଛରେ ତୁମେ ମୋଡ଼ିକିରି ଦେଖିବନି, ଯଦି ଦେଖିବ ମୁଁ ଆଉ ଯିବିନି, ସେଇଠି ମୁଁ ଛିଡ଼ା ହେଇଯିବି। ବୋଲେ ମୁଁ ଜାଣିବି କେମିତି ଆପଣ ମୋ ପଛରେ ପଛରେ ଆସୁଛନ୍ତି, ବୋଲେ ମୋ ଗୋଡ଼ରେ ଯେ ନୁପୁର ଅଛି ତା'ର ଛମ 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 ଆବାଜ ହେବ, ତା ଦେହରୁ ତୁମେ ବୁଝିପାରିବ ମୁଁ ତୁମ ପଛରେ ପଛରେ ଆସୁଛି। ତେଣୁ ଏଇଭଳି ଭାବରେ ଦିଅ ଯେତେବେଳେ ଚାଲି ଚାଲିକିରି ତାଙ୍କର ନିଜ ଦେଶକୁ ଆସିଲେ, ଏନେ ବ୍ରାହ୍ମଣ ଚିନ୍ତା କରୁଛନ୍ତି ମୁଁ ତ ଗାଁ ପର୍ଯ୍ୟନ୍ତ ପଳେଇ ଆସିଲାଣି, ଯଦି ମୁଁ ଘରକୁ ଯାଇ ଦେଖିବି ଦିଅ ଆସିନାହାନ୍ତି ତେବେ କ'ଣ ହେବ, ଗାଁକୁ ତ ଅଲରେଡ଼ି ପଳେଇ ଆସିଲାଣି, ତେଣୁ ମୁଁ ମୋଡ଼ିକିରି ଦେଖେ ସତରେ କ'ଣ ଦିଅ ଆସିଛନ୍ତି। ଯେତେବେଳେ ସେ ମୋଡ଼ିକିରି ଦେଖିଲେ, ତା'ପରେ କୃଷ୍ଣ ସେଠି ତ୍ରିଭଙ୍ଗ ଲଳିତ ଠାମରେ ମଧୁର ମଧୁର ବଂଶୀ ଧ୍ୱନି କରି ସେଠି ଛିଡ଼ା ହେଇଗଲେ, ବୋଲେ ମୁଁ ଆଉ ଆଗକୁ ଯିବିନି, ତୁମେ ଗ୍ରାମବାସୀମାନଙ୍କୁ ଡାକି ନେଇ ଆସଲ ଆସ। ସେହି ସମୟରେ ଛୋଟ ବ୍ରାହ୍ମଣ ଯାଇ ସମ୍ପୂର୍ଣ୍ଣ ଗ୍ରାମବାସୀମାନଙ୍କୁ ସିଏ ଡାକିରି ଡାକିଲେ, କୃଷ୍ଣ ନିଜେ ଗୋପାଳ ନିଜେ ବୃନ୍ଦାବନରୁ ସାକ୍ଷୀ ଦେବା ପାଇଁ ସିଏ ଆସିଛନ୍ତି। ଲୋକମାନେ ଶୁଣିକରି ଆଶ୍ଚର୍ଯ୍ୟ ହେଲେ, ସମ୍ପୂର୍ଣ୍ଣ ଗ୍ରାମବାସୀମାନେ ଗୋପାଳଙ୍କୁ ଦର୍ଶନ କରିବା ପାଇଁ ଆସିଲେ, ଏବଂ ରାଜା ରାଣୀ ମଧ୍ୟ ତାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ଏବଂ ଠାକୁର ନିଜେ ସମସ୍ତଙ୍କ ଲୋକଙ୍କ ଆଗରେ ନିଜେ ସାକ୍ଷୀ ଦେଲେ, ବୋଲେ ହଁ ଇଏ ବଡ଼ ବିପ୍ର ମୋତେ ସାକ୍ଷୀ କରିକିରି ତାଙ୍କ ଝିଅଙ୍କୁ ଛୋଟ ବିପ୍ରଙ୍କୁ ଅର୍ପଣ କରିଛନ୍ତି, କିନ୍ତୁ ପରିବାରର ଦବାବରେ ଆସିକିରି ଏଠିକି ଆସି ମିଛ କଥା କହିଲେ, କିନ୍ତୁ ସେ ହୃଦୟରେ ଚାହୁଁଛନ୍ତି। ସମସ୍ତ ଲୋକମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେଲେ, ଯେତେବେଳେ ଆଶ୍ଚର୍ଯ୍ୟ ହେଲେ ସେହି ସମୟରେ ଦିଅଁ ତାଙ୍କୁ କହିଲେ, ବୋଲେ ତୁମେ ଦୁଇ ଜଣ ମୋର ଜନ୍ମ ଜନ୍ମାନ୍ତରର ଭକ୍ତ, ନତୁବା ମୁଁ କ'ଣ ଚାଲି ଚାଲି ଆସିଥାନ୍ତି, ଗୋଟିଏ ଜନ୍ମରେ ତୁମେ ଭକ୍ତ ନୁହଁ, ମୁଁ ତୁମ ପ୍ରତି ସନ୍ତୁଷ୍ଟ ଅଛି, ତୁମେ କ'ଣ ମାଗୁଛ ମାଗ। କହିଲେ ହେ ପ୍ରଭୁ ଆପଣ ତ ହେଲେ ଭକ୍ତ ବତ୍ସଳ, ଭକ୍ତଙ୍କର ସେବା ତ ଗ୍ରହଣ କରନ୍ତି, ଆମେ ଚାହୁଁଛୁ ଆପଣ ଆଉ ଫେରିକିରି ବୃନ୍ଦାବନ ଯାଆନ୍ତୁନି, ଆପଣ ଏଇଠି ରୁହନ୍ତୁ, ଆମେ ଦୁଇ ବିପ୍ର ମିଳିକିରି ଆପଣଙ୍କର ଏଠି ସେବା କରିବୁ। ରାଜା ରାଣୀ ମଧ୍ୟ ଆସିଥିଲେ, ରାଣୀ ଦିଅଙ୍କୁ ଦର୍ଶନ କରି ବହୁତ କିଛି ଅଳଙ୍କାର ତାଙ୍କୁ ପ୍ରଦାନ କରିଲେ, କିନ୍ତୁ ରାଣୀଙ୍କ ପାଖରେ ଗୋଟେ ବେଶରେ ଥିଲା ହୀରାର, ଯେତେବେଳେ ନାକରେ ଯେ ପିନ୍ଧନ୍ତି, ଯେତେବେଳେ ରାଣୀ ମନେ ମନେ ଚିନ୍ତା କରୁଥିଲେ ଯଦି ଦିଅଙ୍କର ଗୋଟେ ନାକରେ ଗୋଟେ ଛିଦ୍ର ଥାଆନ୍ତା, ମୋ ହୀରାର ଯେ ବେଶରଟେ ଅଛି ଦିଅଙ୍କୁ ମୁଁ ପିନ୍ଧେଇଥାନ୍ତି। ଯେତେବେଳେ ଫେରିକି ଯେତେବେଳେ ଶୟନ କରିଲେ, ସକାଳରେ ସେ ସ୍ୱପ୍ନ ଦେଖିଲେ, ଦିଅ କହୁଛନ୍ତି ରାଣୀ ତୁମର ଇଚ୍ଛା ଅଛି ମୋତେ ବେଶର ପିନ୍ଧିବା ପାଇଁ, ମୁଁ ଯେତେବେଳେ ଛୋଟ ପିଲା ଥିଲି ମୋର ମା' ମୋ ନାକରେ ଗୋଟେ ଛିଦ୍ର କରି ରଖିଥିଲେ,
ଏଇନେ ମଧ୍ୟ ସେଇ ଛିଦ୍ରଟି ଅଛି, କିନ୍ତୁ ଧୂଳି ଦ୍ୱାରା ସେଇଟା ବନ୍ଦ ହେଇଯାଇଛି। ଆପଣ ବେଶରେ ନେଇକରି ଆସନ୍ତୁ ଏବଂ ମୋତେ ପିନ୍ଧେଇକରି ଯାଆନ୍ତୁ। ସେତେବେଳେ ରାଣୀ ସ୍ୱପ୍ନ ଦେଖିକରି ରାଜାଙ୍କୁ ଉଠାଇଲେ, କହିଲେ ମୁଁ ଏମିତି ସ୍ୱପ୍ନ ଦେଖିଛି। ତ ରାଜା ରାଣୀ ଆସିକରି ତାଙ୍କର ନାକରେ ସେଇ ବେଶରଟି ପିନ୍ଧେଇକରି ଗଲେ। କିନ୍ତୁ ଆଗେ ଦିଅଁ ଜଣିଏ ଥିଲେ, ତାଙ୍କ ପାଖରେ ରାଧା ରାଣୀ ନଥିଲେ, କିନ୍ତୁ ରାଧାଙ୍କ ଛଡ଼ା କୃଷ୍ଣ ହେଲେ ଅଧା। ତେଣୁ ଶାସ୍ତ୍ରରେ କହୁଛନ୍ତି, ଯା ପି ରାଧା ସା ପି କୃଷ୍ଣ, ଯା ରାଧା କୃଷ୍ଣ ଏବ ସ ଏକ ଜ୍ୟୋତିଙ୍ଗ ଦ୍ୱିଧା ଭିନ୍ନ ରାଧା ମାଧବ ସ୍ୱରୂପମ। ବୋଲେ ଯିଏ ରାଧା ସିଏ ହେଲେ କୃଷ୍ଣ, ଯିଏ କୃଷ୍ଣ ସିଏ ହେଲେ ରାଧା। ତତ୍ତ୍ୱତଃ ସିଏ ଦୁଇ ଜଣ ନୁହନ୍ତି, ତତ୍ତ୍ୱତଃ ସିଏ ହେଲେ ଏକ। କେବଳ ସେ ଲୀଳା ବିଳାସ କରିବା ପାଇଁ ସିଏ ଦୁଇ ରୂପରେ ସିଏ ବିଭାବିଜିତ ହୋଇଛନ୍ତି। ତେଣୁ ରାଧାଙ୍କ ଛଡ଼ା କୃଷ୍ଣଙ୍କର ମନ ଲାଗୁନି। ତେଣୁ କୃଷ୍ଣଙ୍କର ଇଚ୍ଛାରେ ଯେଉଁ ବଡ଼ ବିପ୍ର ଥିଲେ, ତାଙ୍କର ଝିଅ ହେଇକରି ସାକ୍ଷାତ ରାଧାରାଣୀ ତାଙ୍କର ଝିଅ ହେଇକରି ଜନ୍ମ ନେଇଛନ୍ତି। ଏବଂ ଝିଅଟି ଯେତେବେଳେ ବଡ଼ ହେଇଛି, ସେ ନିଜ କୃଷ୍ଣଙ୍କୁ ନିଜର ପତି ରୂପରେ ମାନନ୍ତି। ସୁନ୍ଦର ସୁନ୍ଦର ଦିଅଁଙ୍କ ପାଇଁ ଫୁଲମାଳା ଗୁନ୍ଥିକିରି ଦିଅଁଙ୍କୁ ସେବା ପାଇଁ ଦିଅନ୍ତି। ଏବଂ ଯେତେବେଳେ ରାତ୍ରିରେ ଦିଅଁଙ୍କୁ ଶୟନ ଦିଆହୁଏ, ଦିଅଁ ସିଏ ମନ୍ଦିରରେ ବିଶ୍ରାମ ନ କରିକିରି ତାଙ୍କ ଝିଅଙ୍କ ପାଖରେ ଆସିକରି ରାତ୍ରିରେ ବିଶ୍ରାମ କରନ୍ତି। ଥରେ କ'ଣ ହେଲା, ଯେତେବେଳେ ଦିଅଁଙ୍କ ଦୁଆର ଖୋଲିବା ପାଇଁ ସକାଳେ ଯାଇଛନ୍ତି, ଆଉ ସେଠି ବେଲ୍ ବଜେଇଛନ୍ତି, କିନ୍ତୁ ଦିଅଁ ତ ଏଇନେ ମନ୍ଦିର ନାହାନ୍ତି, ଦିଅଁ ତ ତାଙ୍କର ଝିଅଙ୍କ ପାଖରେ ବିଶ୍ରାମ କରୁଛନ୍ତି। ଦିଅଁ ଏତେ ସମୟରେ ସେଇ ଘଣ୍ଟା ଶବ୍ଦ ଶୁଣିକରି ଦିଅଁଙ୍କର ଘୁମ ଭାଙ୍ଗିଲା, କହିଲା ଆରେ ମୁଁ ତ ମନ୍ଦିରରେ ନାହିଁ, ମୁଁ ତ ଏଇନେ ଆଙ୍କ ପାଖରେ ଶୋଉଛି। ତେଣୁ ଦିଅଁ ଶୀଘ୍ର ଶୀଘ୍ର ପଳେଇ ଆସିକି ସେଠି ଛିଡ଼ା ହେଇଗଲେ। କିନ୍ତୁ ସେହି ସମୟରେ ଚରଣରେ ଯେ ନୁପୁର ତାଙ୍କର ଯେ ବଂଶୀଟି ଥିଲା, ସେଇ ଝିଅଙ୍କ ପାଖରେ ଛାଡ଼ିକିରି ପଳେଇ ଆସିଲେ। ଯେତେବେଳେ ବଡ଼ ବିପର ଦୁଆର ଖୋଲିଲେ, ଦେଖିଲେ ଦିଅଁଙ୍କ ହାତରେ ବଂଶୁରୀ ବଂଶୀ ଏବଂ କୃଷ୍ଣଙ୍କ ଚରଣରେ ସେ ନୁପୁର ନାହିଁ। ସେ ରାଜାଙ୍କୁ ଏକଥା କହିଲେ, ରାଜା CID ଲଗେଇଦେଲେ। ତାପରେ ଖୋଜି ଖୋଜି ଦେଖାଗଲା ଆଙ୍କ ଝିଅଙ୍କ ଘରେ ସେଇ ଦୁଇଟି ଜିନିଷ ମିଳିଲା। ରାଜା କ୍ରୋଧିତ ହେଇକରି କହିଲେ, ତୁମେ ନିଜେ ଚୋରି କରିକିରି ଆଉ କହିଦେଲେ ଚୋରି ହେଇଗଲା, ତେଣୁ ଆକୁ ଜେଲ୍ରେ ବନ୍ଦ କର। ଯେତେବେଳେ ଜେଲ୍ରେ ବନ୍ଦ କରିଲେ, ପୁଣି ଦିଅଁ ସ୍ୱପ୍ନ ଦେଲେ ରାଜାଙ୍କୁ, ବୋଲେ ରାଜା ଆପଣ ମୋତେ ଏକା ଛିଡ଼ା କରିଦେଇଛନ୍ତି, ଏଠି ମୋର ରାଧାରାଣୀ ନାହାନ୍ତି, ରାଧାଙ୍କ ଛଡ଼ା ମୋର ମନ ଲାଗେନି, ତେଣୁ ମୋ ରାଧା ଅଂଶରେ ବଡ଼ ବିପ୍ରଙ୍କର ତାଙ୍କର ଝିଅ ମୋ ରାଧା ଅଂଶରେ ସିଏ ଜନ୍ମଗ୍ରହଣ କରିଛନ୍ତି, ତେଣୁ ଆପଣ ମୋ ବାମ ପାର୍ଶ୍ୱରେ ରାଧାରାଣୀକୁ ସ୍ଥାପନ କରନ୍ତୁ, ନତ ଆମ ବୃନ୍ଦାବନ ଚାଲିଯିବି। ସେତେବେଳେ ଏଇ କଥା କହିଲେ, ସେତେବେଳେ ରାଜା ପୁଣି କୃଷ୍ଣଙ୍କର ବାମ ପାର୍ଶ୍ୱରେ ଶ୍ରୀ ରାଧାରାଣୀକୁ ସ୍ଥାପନ କରିଲେ। ହେଲେ ରାଧାରାଣୀକୁ ସ୍ଥାପନ କରିଲେ ବିପ୍ରଙ୍କର ଯେ ଝିଅଟି ଥିଲା, ସଙ୍ଗେ ସଙ୍ଗେ ସିଏ ଶରୀର ଛାଡ଼ି ଦେଇଛନ୍ତି। ତେଣୁ ଏଇ ଯେ ବିଗ୍ରହ, ଇଏ ବିଗ୍ରହ ନୁହନ୍ତି, ଇଏ ହେଲେ ସାକ୍ଷାତ ଭଗବାନ। ପ୍ରଶ୍ନ ହେଉଛି, ପୁଣି ଆମ ସାଙ୍ଗରେ କାହିଁକି କଥା କହୁନାହାନ୍ତି, କାହିଁକି, କାରଣ କ'ଣ? ବୋଲେ କାରଣ ହେଉଛି, କୋଇ କହତେ ହିଁ ଭଗବାନ ଆତେ ନାହିଁ, କେତେ ଦ୍ରୌପଦୀ ଯେ ସେ ତୁମ ବୁଲାତେ ନାହିଁ। ଭଗବାନ ଆସିବେ, କିନ୍ତୁ ଯଦି ଆମେ ଦ୍ରୌପଦୀଙ୍କ ଭଳି ଏକ ମନରେ ତାଙ୍କୁ ଡାକିବା, କୋଇ କହତେ ହିଁ ଭଗବାନ ସ୍ୱତେ ନାହିଁ, ବୋଲେ ମୈୟା ଯଶୋଦା ଯେ ସେ ସବୁ ତୁମ ସୁଲାତେ ନାହିଁ, ଭଗବାନ ଶୟନ କରନ୍ତି, କିନ୍ତୁ ମା ଯଶୋଦା ହୁଅନ୍ତୁ, ତାଙ୍କ ଭଳି ତୁମର ପ୍ରେମ ଆସୁ, ସିଏ ନିଶ୍ଚିତ ରୂପରେ ଶୋଇବେ। କୋଇ କହତେ ହିଁ ଭଗବାନ ଖାତେ ନାହିଁ, ବୋଲେ ସବରିକେ ଯେ ସେ ତୁମ ଖିଲାତେ ନାହିଁ। ମହାପ୍ରଭୁ ଅଇଁଠା ବରକୋଳି ସବରିଙ୍କର ଖାଇଥିଲେ, କାହିଁକି, ତାଙ୍କର ସେମିତି ପ୍ରେମ ଥିଲା ବୋଲି। ଆମେ ସେମିତି ସବରି ହୋଇଯାଆନ୍ତୁ, ତେବେ ମହାପ୍ରଭୁ ଖାଇବେ ଆମର ଅଇଁଠା ବରକୋଳି। କୋଇ କହତେ ହିଁ ଭଗବାନ ନାସ୍ତେ ନାହିଁ, ବୋଲେ ବ୍ରଜ ଗୋପିଆ ଯେ ସେ ତୁମ ନଚାତେ ନାହିଁ। କୋଇ କହନ୍ତି ଭଗବାନଙ୍କର ନୃତ୍ୟ କରନ୍ତି, ବୋଲେ ତୁମେ ଆପଣମାନେ ବ୍ରଜ ଗୋପୀ ଭଳି ହୁଅନ୍ତୁ, ଭଗବାନ ନାଚିବେ। ସେଇଭଳି ଭାବରେ ଭଗବାନ ଭକ୍ତ ପାଇଁ ସବୁକିଛି କରନ୍ତି। ତେଣୁ ଏଇ ଯେ ସାକ୍ଷୀ ଗୋପାଳ, ସାକ୍ଷୀ ଦେବା ପାଇଁ ସିଏ ଗୋଟେ ମାସର ରାସ୍ତା ନିଜେ ଚାଲି ଚାଲିକରି ସିଏ ଆସି ସାକ୍ଷୀ ଦେଇଥିଲେ ବୋଲି ତାଙ୍କର ନାଁ ହେଉଛି ସାକ୍ଷୀ ଗୋପାଳ। ତେଣୁ ଆମର ଯେ ଓଡ଼ିଶା ଲୋକମାନେ ଆପଣ ଧନ୍ୟ, ଆମ ଓଡ଼ିଶାରେ ସେଇ ସାକ୍ଷୀ ଗୋପାଳ ଆସିକିରି ସାକ୍ଷୀ ଦେଇକରି ସାକ୍ଷୀ ଗୋପାଳ ରୂପରେ ଅଛନ୍ତି। ଆପଣମାନେ ସେଇ ସାକ୍ଷୀ ଗୋପାଳକୁ ଦର୍ଶନ କରନ୍ତୁ ଏବଂ ଜୀବନକୁ ଆପଣ ଧନ୍ୟ କରନ୍ତୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ଓ।